ହଳଦୀ ବହୁ ବର୍ଷ ଧରି ଚାଷ କରାଯାଉଥିବା ଏକ ଔଷଧୀୟ ଫସଲ। ଏହାକୁ ଆମେ ଖାଦ୍ୟର ରଙ୍ଗ ପାଇଁ ଏବଂ ସ୍ୱାଦ ପାଇଁ ମଧ୍ୟ ବ୍ୟବହାର କରିଥାଉ। ହଳଦୀ ଏକ ଜୀବାଣୁନାଶକ ଏବଂ କବକନାଶକ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ହଳଦୀରେ ଥିବା କେମିକାଲ କୁର୍କୁମିନ ଏହାର ଔଷଧୀୟ ଗୁଣକୁ ବଢ଼େଇଥାଏ। ହଳଦୀ ସେବନ ଦ୍ୱାରା ଆମର ବହୁତ କିଛି ଉପକାର ଆସିଥାଏ, ଯେପରିକି ହାର୍ଟ ସମସ୍ୟା, କ୍ୟାନ୍ସର ସମସ୍ୟାକୁ ସମାଧାନ କରିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ସେପରି ସ୍ନାୟୁଜନିତ ସମସ୍ୟା, ଆଣ୍ଠୁ ଗଣ୍ଠି ବାତକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ତା ଛଡ଼ା ଦେହର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ଫସଲରେ ମଧ୍ୟ ହଳଦୀ ବହୁତ ଉପକାର ଆସିଥାଏ, ଯେପରିକି ହଳଦୀରେ ଥିବା କୁର୍କୁମିନ ନାମକ କେମିକାଲ ଯାହାକି ଫସଲର ରୋଗ ଏବଂ ପୋକକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ, ଏବଂ ଏହା ମାଧ୍ୟମରେ ଆମେ ଶକ୍ତିଶାଳୀ କବକନାଶକ ଏବଂ କୀଟନାଶକ ପ୍ରସ୍ତୁତ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହଳଦୀକୁ ବ୍ୟବହାର କରି ଆମେ କିପରି ଶକ୍ତିଶାଳୀ କୀଟନାଶକ ଏବଂ କବକନାଶକ ପ୍ରସ୍ତୁତ କରିପାରିବା ଏବଂ ତାକୁ ପ୍ରୟୋଗ କରି ଫସଲ ରୋଗ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା, ଫସଲ ଅମଳ ବଢ଼ାଇ ପାରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଅନେକ ପ୍ରକାର ରାସାୟନିକ କୀଟନାଶକ ବା କବକନାଶକ ବ୍ୟବହାର କରିଥାଉ, ତା ଫଳରେ କେବଳ ପରିବେଶ ବିଷାକ୍ତ ହୋଇନଥାଏ, ପରିବେଶ ପ୍ରଦୂଷିତ ହୋଇନଥାଏ, ତା ଛଡ଼ା ଆମର ଖାଦ୍ୟ ମଧ୍ୟ ବିଷାକ୍ତ ହୋଇଥାଏ। ଏଭଳି ପରିସ୍ଥିତିରେ ରାସାୟନିକ କୀଟନାଶକ ଏବଂ କବକନାଶକ ପରିବର୍ତ୍ତେ ଆମେ ହଳଦୀକୁ ବ୍ୟବହାର କରିପାରିବା। ହଳଦୀ ଏକ ବେଷ୍ଟ ରିପେଲାଣ୍ଟ, ଅର୍ଥାତ୍ ପୋକକୁ ସହଜରେ ଘଉଡ଼େଇ ଦେଇଥାଏ। କୋବି ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ପୋକ, ଯେପରିକି ଘୋଡ଼ା ପୋକ, ପତ୍ରକଟା ପୋକ, ବିଟଲ, ଅନ୍ୟାନ୍ୟ ପନିପରିବାରେ ଲାଗୁଥିବା ଅଷ୍ଟପଦୀ, ପତ୍ର ଡିଆଁ ପୋକ, ଏ ସମସ୍ତଙ୍କୁ ଘୋଡ଼େଇ ଦେବା ପାଇଁ ହଳଦୀ ସାହାଯ୍ୟ କରିଥାଏ। ଜମିରେ କିମ୍ବା କୁଣ୍ଡରେ ଯେତେବେଳେ ଆମେ କୌଣସି ମଞ୍ଜି ଲଗାଇଥାଉ କିମ୍ବା ଚାରା ଲଗାଇଥାଉ, ସେହି ସମୟରେ ଆମେ ହଳଦୀ ପାଉଡ଼ରକୁ ମଧ୍ୟ ମିଶାଇ ପାରିବା। ମନ୍ଦା ପ୍ରତି ଆମେ 10 ଗ୍ରାମ ହିସାବରେ ଯଦି ହଳଦୀ ପାଉଡ଼ରକୁ ମିଶାଇବା, ତାହେଲେ ସେହି ଭିତରେ ଥିବା ଯେତିକି ଅନିଷ୍ଟକାରୀ ପୋକ ଅଛନ୍ତି ତାକୁ ହଳଦୀ ଘୋଡ଼େଇ ଦେଇଥାଏ, ଅର୍ଥାତ୍ ଅନିଷ୍ଟକାରୀ ପୋକ ସେ ଜାଗା ଛାଡ଼ି ଚାଲିଯାଇଥାନ୍ତି। ଠିକ୍ ସେପରି ଗଛର ଚେରକୁ ଅନିଷ୍ଟକାରୀ କବକ କବଳରୁ ରକ୍ଷା କରିବା ପାଇଁ ଆମକୁ ହଳଦୀ ବହୁତ ସାହାଯ୍ୟ କରିଥାଏ। ତେଣୁ ଆମେ ମନ୍ଦା ପ୍ରତି 10 ଗ୍ରାମ ହଳଦୀକୁ ଆମେ ବ୍ୟବହାର କରିପାରିବା। ଯଦି ଆପଣ ମାଟିରେ ହଳଦୀକୁ ବ୍ୟବହାର କରିନାହାନ୍ତି, ତାହେଲେ ମଧ୍ୟ ତାକୁ ଆପଣ ସ୍ପ୍ରେ କରିପାରିବେ। ଗୋଟେ ଲିଟର ପାଣିରେ 10 ଗ୍ରାମ ହଳଦୀକୁ ମିଶାଇ ତାକୁ ଦ୍ରବଣ ପ୍ରସ୍ତୁତ କରି ତାକୁ ଭଲ ଭାବରେ ଛାଣି ଦେଇ ଆମେ ମାଟିରେ ସ୍ପ୍ରେ କରିପାରିବା, ଅର୍ଥାତ୍ ହଳଦୀ ପାଣି ମାଟି ଭିତରକୁ ଯିବ, ସେଥିରେ ଥିବା ଅନିଷ୍ଟକାରୀ ପୋକ ଏବଂ କବକ ଏସବୁକୁ ନଷ୍ଟ କରିଦେଇଥାଏ। ଫସଲରେ ବିଭିନ୍ନ ପ୍ରକାର ଶୋଷକ ପୋକ ଲାଗିଥାନ୍ତି, ଯେପରିକି ଯୋଉ ପୋକ ଲାଗିଥାନ୍ତି, ଦହିଆ ପୋକ ଲାଗିଥାନ୍ତି। ଏ ଯୋଉ ପୋକ ଏବଂ ଦହିଆ ପୋକ ଯେତେବେଳେ ଗଛ ଲାଗିଥାନ୍ତି, ସେମାନେ କିଛି ମିଠା ମହୁ ଛାଡ଼ିଥାନ୍ତି, ଯାହାକୁ ଖାଇବା ପାଇଁ ଜନ୍ଦା ଏବଂ ପିମ୍ପୁଡ଼ି ଆସିଥାନ୍ତି। ତା ଛଡ଼ା ପିମ୍ପୁଡ଼ିମାନେ ଦହିଆ ପୋକକୁ ସାହାଯ୍ୟ କରିଥାନ୍ତି। ଯେଉଁ ଗଛରେ ଦହିଆ ପୋକ ଲାଗିଥାଏ ସେଠାରେ କ'ଣ ପିମ୍ପୁଡ଼ି ଲାଗିଥାନ୍ତି, ସେ ଝଡ଼ୁଥିବା ମିଠାକୁ ଖାଇଥାନ୍ତି ଏବଂ ଦହିଆ ପୋକକୁ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ନେଇଥାନ୍ତି। ଯଦି ଆମେ ଗଛ ମୂଳରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ତାହେଲେ ପିମ୍ପୁଡ଼ିମାନେ ଆଉ ଆସିବେ ନାହିଁ, ଅର୍ଥାତ୍ ଆମେ ଏଇ ମାଧ୍ୟମରେ ମଧ୍ୟ ଦହିଆ ପୋକର ପପୁଲେସନ୍ ବା ଦହିଆ ପୋକର ସଂଖ୍ୟାକୁ ମଧ୍ୟ କମାଇ ଦେଇପାରିବା। ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯାଇପାରିବେନି। ଯଦି ଆମେ ବହୁତ ଅଳ୍ପ ଗଛ ମୂଳରେ ବହୁତ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ତା ଫଳରେ ପିମ୍ପୁଡ଼ି ଆଉ ଗଛ ଉପରକୁ ଚଢ଼ିପାରିବେ ନାହିଁ। ଆମେ ହଳଦୀକୁ ବ୍ୟବହାର କରି ଏକ ଶକ୍ତିଶାଳୀ କୀଟନାଶକ ମଧ୍ୟ ପ୍ରସ୍ତୁତ କରିପାରିବା। ଯେଉଁ କୀଟ ନିମ୍ବ ତେଲକୁ ପ୍ରୟୋଗ କଲା ପରେ ମଧ୍ୟ ନିୟନ୍ତ୍ରଣ ହୋଇପାରୁନାହାନ୍ତି, ସେଭଳିଆ କୀଟକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏକ ଶକ୍ତିଶାଳୀ କୀଟନାଶକ ପ୍ରସ୍ତୁତ କରିବା, ଯେଉଁଥିରେ ଆମର ଦରକାର ପଡ଼ିବ ହଳଦୀ, କିଛି ରସୁଣ ଏବଂ ନିମ୍ବ ତେଲ। ଏହି 3ଟି ଜିନିଷକୁ ନେଇ ଆମେ ଏକ ଶକ୍ତିଶାଳୀ କୀଟନାଶକ ପ୍ରସ୍ତୁତ କରିପାରିବା। ଏ କୀଟନାଶକକୁ ଆମେ ସବୁ ପ୍ରକାର ଫସଲରେ ପ୍ରୟୋଗ କରିପାରିବା ବା ସ୍ପ୍ରେ କରିପାରିବା। ତେଣୁ ଆସନ୍ତୁ ଦେଖିବା କେଉଁପରି ଭାବେ ଆମେ କୀଟନାଶକ ପ୍ରସ୍ତୁତ କରିବା। ପ୍ରଥମେ ଆମେ କିଛି ପାଣି ନେବା, ଯେଉଁଟାକି ଗୋଟେ ଲିଟର ପାଣି ନେବା। ଗୋଟେ ଲିଟର ପାଣିରେ 2 ଚାମଚ ହଳଦୀ ମିଶାଇବା ଏବଂ 5-10 ml ନିମ୍ବ ତେଲ ମିଶାଇବା ଏବଂ ରସୁଣ 5ଟା କୁଲା ଆଣିବା, ତାକୁ ଭଲ ଭାବରେ ଛେଚି ଦେଇ ଏଥିରେ ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା ପରେ ତାକୁ ଆମେ ସବୁ ପ୍ରକାର ଫସଲରେ ସ୍ପ୍ରେ କରିପାରିବା। ପ୍ରଥମେ ଆମେ ଗୋଟେ ଲିଟର ପାଣି ନେବା। ଗୋଟେ ଲିଟର ପାଣିରେ ଆମେ 2 ଚାମଚ ହଳଦୀକୁ ମିଶାଇବା। 1 ଚାମଚ ହଳଦୀକୁ ଆମେ ଭଲ ଭାବରେ ପାଣିରେ ମିଶାଇଦେବା, ଭଲ ଭାବରେ ଏଥିରେ ଗୋଳେଇ ଦେବା। ଗୋଳେଇ ଦେବା ପରେ ଇଏ ଭଲ ଭାବରେ ମିଶିପାରିବ। ବର୍ତ୍ତମାନ ଆମେ କିଛି ରସୁଣ ନେବା, 5ଟି କୋଲା ରସୁଣକୁ ନେବା, ତାକୁ ଆମେ ଭଲ ଭାବରେ ଛେଚିଦେବା। ଭଲ ଭାବରେ ଛେଚିବା ପରେ ଆମେ ଏଥିରେ ତାକୁ ମିଶାଇ ପାରିବା। ବର୍ତ୍ତମାନ ଏ ରସୁଣକୁ ଆମେ ଛେଚି ଦିଆହେଇଛି, ତାକୁ ଆମେ ବର୍ତ୍ତମାନ ଏଇ ଦ୍ରବଣରେ ମିଶାଇକିରି ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ଏଥିରେ ନିମ୍ବ ତେଲ ମିଶାଇବା। ନିମ୍ବ ତେଲକୁ ଆମେ 5-10 ml ନିମ୍ବ ତେଲକୁ ଏଥିରେ ମିଶାଇବା। ବର୍ତ୍ତମାନ ନିମ୍ବ ତେଲକୁ ନେବା, ଏ ନିମ୍ବ ତେଲକୁ ଆମେ 5-10 ml ନିମ୍ବ ତେଲକୁ ଏଥିରେ ମିଶାଇବା। ଆମେ ବର୍ତ୍ତମାନ ଏଥିରେ 10 ml ନିମ୍ବ ତେଲକୁ ଭଲ ଭାବରେ ମିଶାଇବା। ନିମ୍ବ ତେଲକୁ ମିଶାଇବା ପରେ ତାକୁ ଭଲ ଭାବରେ ଗୋଳେଇଦେବା। ଯେହେତୁ ଇଏ ସଠିକ୍ ଭାବରେ ମିଶିପାରିବନି, ଏଥିରେ କିଛି ସାମ୍ପୁ କିମ୍ବା ଡିଟର୍ଜେଣ୍ଟକୁ ମଧ୍ୟ ଯଦି ମିଶାଇଦେବା, ଇଏ ଭଲ ଭାବରେ ପାଣିରେ ମିଶିପାରିବ। ଆମେ ଅଳ୍ପ କିଛି ଡିଟର୍ଜେଣ୍ଟକୁ ଏଥିରେ ମିଶାଇଦେବା। ମିଶାଇକି ଭଲ ଭାବରେ ଗୋଳେଇଦେଲେ ଆମର ତେଲ, ନିମ୍ବ ତେଲ, ହଳଦୀ
ଠିକ୍ ଭାବରେ ପାଣିରେ ମିଶିପାରିବ ଏବଂ ଏହାପରେ ଏହାକୁ ଆମେ ଛାଣି ତାପରେ ସବୁ ପ୍ରକାର ଫସଲରେ ଆମେ ସ୍ପ୍ରେ କରିପାରିବା। ଫସଲ ଲାଗୁଥିବା କବକଜନିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ହଳଦୀକୁ ବ୍ୟବହାର କରିପାରିବା। ଗଛ ବା ଡାଳ ଯେକୌଣସି ଜାଗାରେ କ୍ଷତ ହୋଇଥାଏ ସେଇ ଜାଗାରେ କବକ କିମ୍ବା ଜୀବାଣୁ ଲାଗିଯାଇଥାନ୍ତି, ଅର୍ଥାତ୍ ସେଇ ଜାଗା ସଢ଼ିଯାଇଥାଏ। ଠିକ୍ ସେପରି ଗଛ ଯେତେବେଳେ ଆମେ କାଣ୍ଡ ଛାଣ୍ଟ କରିଥାଉ, ଯେପରି ଗୋଲାପ ଗଛକୁ ଆମେ କାଣ୍ଡ ଛାଣ୍ଟ କରିଥାଉ, ବିଭିନ୍ନ ଗଛକୁ ଆମେ ଯେତେବେଳେ କାଣ୍ଡ ଛାଣ୍ଟ କରିଥାଉ, ସେହି ସମୟରେ ମଧ୍ୟ ଆମେ ହଳଦୀକୁ ଆଣ୍ଟି ବ୍ୟାକ୍ଟେରିଆ ଆଣ୍ଟି ଫଙ୍ଗାଲ ହିସାବରେ ବ୍ୟବହାର କରିପାରିବା। ଯେତେବେଳେ ଗୋଲାପ ଗଛରେ ଅଗ ଶୁଖା ରୋଗ ଲାଗିଥାଏ, ଯେଉଁ ଜାଗା ଶୁଖିଯାଇଥାଏ ତା ତଳୁ ଆମେ ତାକୁ କାଟି ଦେଇଥାଉ, ଏବଂ କାଟିଥିବା ସ୍ଥାନରେ ଆମେ କେମିକାଲ ଫଙ୍ଗିସାଇଡ୍ ବ୍ୟବହାର କରିଥାଉ। ତା ବଦଳରେ ଆମେ ଯଦି କିଛି ହଳଦୀ ଆଣିବା, ହଳଦୀକୁ ପାଣିରେ ଗୋଳି ଗୋଟେ ପେଷ୍ଟ ତିଆରି କରିବା ଏବଂ ସେ କ୍ଷେତ ଜାଗାରେ ଆମେ ତାକୁ ଲଗାଇଦେବା, ସେ ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ହିସାବରେ କାମ ଦେଇଥାଏ। ଅର୍ଥାତ୍ ଫସଲ କ୍ଷେତ ସ୍ଥାନରେ ଯଦି ଆମେ ହଳଦୀର ପେଷ୍ଟକୁ ଲେପ ଦେବା, ତାହେଲେ କବକ ଏବଂ ଜୀବାଣୁଜନିତ ରୋଗରୁ ଫସଲକୁ ସୁରକ୍ଷିତ ରଖିପାରିବା। ଠିକ୍ ସେପରି ଫସଲ ଲାଗୁଥିବା ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ, ପତ୍ର ଦାଗ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ହଳଦୀକୁ ବ୍ୟବହାର କରିପାରିବା। ଏକ ଲିଟର ପାଣିରେ 2 ଚାମଚ ହଳଦୀକୁ ଭଲ ଭାବରେ ଗୋଳି ଆମେ ତାକୁ ଯଦି ସ୍ପ୍ରେ କରିବା, ତାହେଲେ ଫସଲ ଲାଗୁଥିବା ପାଉଁଶିଆ ରୋଗ ଏବଂ କବକଜନିତ ପତ୍ର ଦାଗ ରୋଗକୁ ଆମେ ସଠିକ୍ ରୂପେ ନିୟନ୍ତ୍ରଣ କରିପାରିବା। ହଳଦୀକୁ ବ୍ୟବହାର କରି ଆମେ ଶକ୍ତିଶାଳୀ କବକନାଶ ମଧ୍ୟ ପ୍ରସ୍ତୁତ କରିପାରିବା। ଏହି କବକନାଶକୁ ବ୍ୟବହାର କରି ଫସଲ ଲାଗୁଥିବା ପାଉଁଶିଆ ରୋଗକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆଉ କିଛି କବକଜନିତ ରୋଗକୁ ମଧ୍ୟ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ତେଣୁ ଏକ ଜୈବିକ କବକନାଶକ ଅଳ୍ପ ଖର୍ଚ୍ଚରେ ଆମେ ବହୁତ ବଢ଼ିଆ ଜୈବିକ କବକନାଶକ ପ୍ରସ୍ତୁତ କରିପାରିବା। ସେଥିପାଇଁ ଆମର ଦରକାର ପଡ଼ିବ 1 ଲିଟର ପାଣି, କିଛି ହଳଦୀ ଏବଂ କ୍ଷୀର ଏବଂ ଭିନେଗାର, ଯାହାକି ହ୍ୱାଇଟ୍ ଭିନେଗାର ବା ଯେଉଁଟା ଧଳା ଭିନେଗାର କୁହାଯାଉଛି, ତାକୁ ଆମେ ବ୍ୟବହାର କରି ଏକ କବକନାଶ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ 1 ଲିଟର ପାଣି ନେବା, ସେଥିରେ ଆମେ ପ୍ରଥମେ 2 ଚାମଚ ହଳଦୀକୁ ମିଶାଇବା ଏବଂ ସେଥିରେ ଆମେ 100 ml କ୍ଷୀରକୁ 100 ml କଞ୍ଚା କ୍ଷୀରକୁ ଆମେ ଏଠି ମିଶାଇଦେବା, ଏବଂ ଇଏ ହେଉଛି ଭିନେଗାର। ବର୍ତ୍ତମାନ ଆମେ ଭିନେଗାରକୁ ନେବା, 2 ଚାମଚ ଭିନେଗାରକୁ ଆମେ ଏଥିରେ ମିଶାଇବା, ଧଳା ଭିନେଗାର ବା ହ୍ୱାଇଟ୍ ଭିନେଗାରକୁ ଆମେ 2 ଚାମଚ ଏଥିରେ ମିଶାଇଦେବା। ମିଶାଇବା ପରେ ଆମେ ୟାକୁ ଭଲ ଭାବରେ ଗୋଳାଇଦେବା, ତାକୁ ଆମେ ଭଲ ଭାବରେ ଗୋଳାଇଦେବା। ଗୋଳାଇ ସାରିବା ପରେ ଆମେ ୟାକୁ ଗୋଟେ କପଡ଼ାରେ ତାକୁ ଛାଣିଦେବା। ଛାଣିଦେଲା ପରେ ବହୁତ ବଢ଼ିଆ କବକନାଶକ ପ୍ରସ୍ତୁତ ହୋଇଯିବ ଏବଂ ଫସଲ ଲାଗୁଥିବା ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏ ସଫଳତାର ସହ କାର୍ଯ୍ୟ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।